ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ଚିକେନ୍ କଷା। ପ୍ରଥମେ କଡ଼ା ବସି ତେଲ ଗରମ ହେଇଗଲା। ତାପରେ କଞ୍ଚା ଲଙ୍କା, ପିଆଜ ଆଉ ତେଜପତ୍ର ଦେଇ ଆମେ ମସଲାଟିକୁ ଭଲ ଭାବରେ କରିଲୁ। ତାପରେ ଆମର ଅଦା ରସୁଣ ପେଷ୍ଟ, ତାକୁ ଦେଇ ଆଉ ଟିକେ ଭଲ ଭାବରେ ତାକୁ ଘାଣ୍ଟିଲୁ। କିଛି ସମୟ ମସଲା ହେବା ସମୟ ଚାଲିଲା। ଏମିତି ଆରାମସେ ଧୀରେ ଧୀରେ ଅଳ୍ପ ଆଞ୍ଚରେ ମସଲାଟି ହେଲା। ମସଲା ହଉ ହଉ ପ୍ରାୟ 2-3 ମିନିଟ୍ ଲାଗିଲା। ଲାଗିଲା ପରେ ଆମେ ଧନିଆ ପତ୍ର ଟିକେ ପକାଇଦେଲୁ। କିଛି ସମୟ ଗଲା ପରେ ଆଳୁ ଦେଇଦେଲୁ। ତାକୁ ପୁଣି କିଛି ସମୟ ରଖିକି ଆରାମସେ ଆମେ ଚିକେନଟି ଧୋଇକି ରେଡ଼ି କରିକି ଆମେ ଦେଇଦେଲୁ। ବାସ୍, ଅଳ୍ପ ସମୟ ମଧ୍ୟରେ ଆମର ଚିକେନଟି ଭଲ ଭାବରେ କଷା ହେଇଗଲା। ତାପରେ ଆମେ ଖାଇକି ଟେଷ୍ଟ କରିବୁ କେଉଁ ଭଳିଆ ଟେଷ୍ଟ ହେଇଛି।